ଭାଲୁ ଆକ୍ରମଣରେ ଆହତ ଦୁଇ ବନ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବାଘ ଗଣନାରେ ସାମିଲ ହୋଇଥିବା ଦୁଇ ଜଣ ବନ କର୍ମଚାରୀ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତର ଶିମିଳିପାଳ ଚହଲା ରେଞ୍ଜ ଅଞ୍ଚଳରେ। ବାଘ ଗଣନାରେ ପାଞ୍ଚ ଜଣିଆ ଟିମ୍ ଚହଲା ରେଞ୍ଜ ଅଞ୍ଚଳରେ ସାମିଲ ଥିବା ସମୟରେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତେବେ ଭାଲୁ ଜଣଙ୍କ ହାତକୁ ଆକ୍ରମଣ କରିଥିବା ବେଳେ ଅନ୍ୟ ଜଣେ କର୍ମଚାରୀର ଗୋଡ଼କୁ ଆକ୍ରମଣ କରିଥିଲା। ହେଲେ କୌଶଳକ୍ରମେ ଭାଲୁ ହାବୁଡ଼ରୁ ଦୁଇ କର୍ମଚାରୀ ଖସି ଆସିଥିଲେ। ତେବେ ଆହତ ହୋଇଥିବା କର୍ମଚାରୀ ଦୁଇ ଜଣ ହେଲେ ଚତୁର୍ଭୁଜ ସୋରେନ ଓ ରାଉଣ୍ଟେ ମାଝି। ପ୍ରାଥମିକ ତଦନ୍ତରୁ ସେମାନଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି ଏବଂ ବନ ବିଭାଗ ପକ୍ଷରୁ ସେମାନଙ୍କୁ ସହାୟତା ରାଶି 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ମୁଁ ସମସ୍ତ ନମସ୍କାର। କାଲି ଗତକାଲି ଆମର ଯୋଉ ପ୍ରାକ୍ ମୌସୁମୀ ଯୋଉ ସର୍ଭେ ହୁଏ ଆମର ପ୍ରତିବର୍ଷ, ସେଇ ସର୍ଭେରେ ଆମର ପିଲାମାନେ ଯୋଉମାନେ ଡ୍ୟୁଟି କରୁଥିଲେ ସର୍ଭେ ପାଇଁ ଯାଇଥିଲେ, ସେମାନଙ୍କୁ ଦୁଇଟି ଭାଲୁ ଆମର ଚହଲା ରେଞ୍ଜରେ ତାଙ୍କୁ ଆକ୍ରମଣ କଲେ ଏବଂ ଆକ୍ରମଣ କରିବା ଦ୍ୱାରା ଆମର ଯୋଉ ପାଖରେ ଯୋଉ ପିଲାମାନେ ଅନ୍ୟ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ଉଦ୍ଧାର କରିକି ତାଙ୍କୁ ନେଇକି ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଯୋଉ ମାଇନର ଇଞ୍ଜୁରି ତାଙ୍କ ହ୍ୟାଣ୍ଡରେ ଆଉ ତାଙ୍କର ଫୁଟରେ ହେଇଛି, ତ ତାଙ୍କୁ ମେଡିକାଲରେ ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ସେମାନେ ଭଲ ଅଛନ୍ତି ସମସ୍ତେ ଏବଂ ତାଙ୍କ ବିଭାଗ ତରଫରୁ ସହାୟତା 10,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି ଏବଂ ତାଙ୍କୁ ଉପଯୁକ୍ତ ଚିକିତ୍ସା କରିକି ବର୍ତ୍ତମାନ ସେମାନେ ଭଲ ଅଛନ୍ତି। ଆମେ ତ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଉଛୁ, ତ ଏଇଟା ଆକସ୍ମିକ ଘଟଣା ଥିଲା, ତେଣୁ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ଆମେ ସମସ୍ତଙ୍କୁ ଆଉଥରେ ତାଙ୍କୁ ଯୋଉ ସଜାଗ ରହିବା ପାଇଁ ତାଙ୍କୁ ସମସ୍ତ ପରାମର୍ଶ ଦେଇଛୁ ଏବଂ ତାଙ୍କୁ ସ୍ମାର୍ଟ ଷ୍ଟିକ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ସମସ୍ତଙ୍କୁ। ତେବେ ଜୁନ୍ ମାସ 6 ତାରିଖରୁ ଆରମ୍ଭ ହୋଇଥିବା ବାଘ ଗଣନା କାର୍ଯ୍ୟକ୍ରମରେ 250 ଟେମ୍ପୋରାରୀ ବନ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ 60 ଜଣ ରେଗୁଲାର କର୍ମଚାରୀ ବାଘ ଗଣନାରେ ସାମିଲ ଅଛନ୍ତି। ଏହି ଗଣନା ଜୁନ୍ 13ରେ ଶେଷ ହେବା ନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ସହକାରୀ ବନ୍ୟ ସଂରକ୍ଷକ ପ୍ରଦୀପ ଦେ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।